ୱେଲକମ୍ ବ୍ୟାକ୍ ଟୁ ପାର୍ଟ ଟୁ ପାର୍ଟ ୱାନ୍ କରିକି ସାର୍ଙ୍କର ଅଣ୍ଟା ହେଇଗଲା କଣ ମେଣ୍ଟା କଣ ହେଇଗଲା ବଙ୍କା ବଙ୍କା ସାର୍ଙ୍କ ଅଣ୍ଟା ହେଇଗଲା ବଙ୍କା ତ ଏବେ ଆମେ କରିବାକୁ ଯାଉଛୁ ପାର୍ଟ ଟୁ ତ ପାର୍ଟ ଟୁ ରେ ମୁଁ ଭାବିଛି ଯୋଉମାନେ ଲାଷ୍ଟରେ କମେଣ୍ଟ ଗଲେ ସେଇଆଡୁ ପଡି ପଡିଯିବା ସହଜ ଏଇଟା ସହଜ ତଳକୁ ଗଲା ବେଳକୁ ବହୁତ ମୁସ୍କିଲ ହେଇଯାଉଛି ତ ଫାର୍ଷ୍ଟ ଆମର ସବୁଠୁ ଲାଷ୍ଟ ଯିଏ କମେଣ୍ଟ କରିଛନ୍ତି ସେ ହେଉଛନ୍ତି ବାଲେଶ୍ୱର ଗର୍ଲ ସୁନ୍ଦ୍ରିଆ ଗୋଟେ ଡିପି ଦେଇଛନ୍ତି ଆଇ ଆମ୍ ବିଗ୍ ଫ୍ୟାନ୍ ଅଫ୍ ୟର୍ ଭଏସ୍ ଥ୍ୟାଙ୍କ ୟୁ ସୋ ମଚ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଯେ ମୋ ଭଏସ୍ କାହାକୁ ଭଲ ଲାଗିଲା ମୋ ପାଖକୁ ଏତେ କମେଣ୍ଟସ୍ ଆସେ ଅଣ୍ଡ୍ରା ପାଟି ଅଣ୍ଡିକିରା ପାଟି ଆଉ କ'ଣ ଅଣ୍ଡ୍ରା ଚଣ୍ଡୀ ପାଟି ତ ଥ୍ୟାଙ୍କ ୟୁ ସୋ ମଚ୍ ମୋ ଭଏସ୍କୁ ଏତେ ପସନ୍ଦ କରିବାର ସ୍ମାଇଲି କୁଇନ୍ ଲିନୁ ଓଡ଼ିଆ ବ୍ଲଗ୍ସ ସ୍ମାଇଲି କୁଇନ୍ ଲିନୁ ଓଡ଼ିଆ ବ୍ଲଗ୍ସ ଆରେ ବା ଆଇ ଆମ୍ ୟୋର୍ ବିଗ୍ ଫ୍ୟାନ୍ ଦିଦି ଲଭ୍ ୟୁ ମାମା ଆଇ ଲଭ୍ ୟୋର୍ ଟକିଂ ଷ୍ଟାଇଲ୍ ଫ୍ରି ମିସିଂ ନେଚର୍ ଆଣ୍ଡ ସୋ ଲଭ୍ଲି ବିହେଭିଅର୍ ଲଭ୍ ଫ୍ରମ୍ ଭଦ୍ରକ ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍ ଥ୍ୟାଙ୍କ ୟୁ ପାଖ ଲୋକ ତାପରେ ତାପରେ ବୋଉଙ୍କ ନାଁରେ ଅଛି ହସିବା କଥା ନୁହଁ ରାଜଲକ୍ଷ୍ମୀ ରଥ ଆଉ ଶାଶୁଙ୍କ ନାଁ ସେଇଆ ଶାଶୁଙ୍କ ନାଁରେ ତ୍ରିପାଠୀ ଲାଗିବ ହେଲା ହାଇ ଦିଦି ଆଇ ଆମ୍ ବିଗ୍ ଫ୍ୟାନ୍ ଅଫ୍ ଆଇ ଆମ୍ ଏ ବିଗ୍ ଫ୍ୟାନ୍ ଅଫ୍ ୟୁ ଆଇ ୱାଣ୍ଟ ଟୁ ନୋ ହାଉ ଟୁ ମ୍ୟାନେଜ୍ ୟୋର୍ ଜବ୍ ଆଣ୍ଡ ହାଉସ୍ ଅଫିସ୍ରୁ ଆସିକି କାମ କରିବାକୁ ପେସେନ୍ସ କେମିତି ରହୁଛି ବଟ୍ ହ୍ୟାଟ୍ସ ଅଫ୍ ଟୁ ୟୁ ୟୁ ଆର୍ ଅଲରାଉଣ୍ଡର ମୁକୁଟ ଗୋଟେ ଥିଲା ଆଣିକି ରିଶ୍ମା ମୁଣ୍ଡରେ ପିନ୍ଧେଇ ଦେଇଥାନ୍ତି ମୁଁ କିଛି ବି ମ୍ୟାନେଜ୍ କରୁନି ଆଉ ଏଇଟା ପୁରା ସତ କଥା ସାଙ୍ଗମାନେ ଆପଣମାନେ ଏବେ ଯେଉଁ ମୋ ଲାଇଫ୍ ଦେଖୁଛନ୍ତି ନା ମୁଁ ବହୁତ ଫିକିଲ୍ ମାଇଣ୍ଡରେ ଏବେ ବୁଲୁଛି କିନ୍ତୁ ହଁ ମୁଁ ଗୋଟେ ଟାଇମ୍ରେ ବହୁତ ମାନେ ଷ୍ଟ୍ରଗଲ୍ କରୁଥିଲି ଏ ପିଲାଟା ମୋ ପାଇଁ ଗୋଟେ ମେଡ୍ର ବି ଯୋଗାଡ଼ କରିନଥିଲେ ସବୁ ମୋ ହାତରେ କାମ କରାଉଥିଲେ ସବୁ କାମ ଇଏ କରାଉଥିଲେ ହେଲା ଦିନରେ ଦଶ ଥର ବାସନ ମଜାଠୁ ନେଇକି ରୋଷେଇ ବାସଠୁ ନେଇକି ରାତିରେ ଆସିକି ଗରମରେ ସଢି ସଢିକିନି ରୋଷେଇ କରିବାଠୁ ନେଇକି ସବୁ କାମ ମୋ ଉପରେ ଇଏ ଲଦି ଦେଇଥିଲେ ଗର୍ବର ସହିତ ଲଦି ଦେଇଥିଲେ କି ମୋ ସ୍ତ୍ରୀ ସବୁ କାମ କରିପାରିବ କରୁ ତାପରେ ତାପରେ ସାଙ୍ଗମାନେ ହେଲା କ'ଣ ମୁଁ ସତରେ କଲି ମୁଁ ଏଇଟା ମୋର କଲି ହେଲା ମୁଁ ଏବେ ଭାବୁଛି ଯେ ମୁଁ କେଡ଼େ ବଡ଼ ମୂର୍ଖ ଥିଲି ସତରେ ମୁଁ ମୂର୍ଖ ଥିଲି ନହେଲେ କେହି ବି ଏମିତି ମାନେ ପାଗଳାମି କରନ୍ତି ମତେ ଡେଲି ଚା ମିଳୁଛି ଡେଲି ମାନେ ହଉଛି ଦଶ ଦିନରେ ଥରେ କିନ୍ତୁ ଗୋଟେ ଟାଇମ୍ରେ ଥିଲା ମାନେ ମୁଁ ବହୁତ କାମ କରିଥିଲି ଏଇଟା ତୁମେ ବି କହିବୁ ହେଲା ବହୁତ କାମ ମୁଁ କରିଛି ମୋ ଲାଇଫ୍ରେ ମୁଁ ଯେତିକି କାମ କରୁଛି ମତେ ଲାଗୁନି କି କୌଣସି ବି କଣ ହେଲା ହେଲା ସତ କଥାଟା ତ କହୁଛି ହେଲା ହେଲା ମତେ ଲାଗୁନି କୌଣସି ବି ମାନେ ଜବ୍ କରୁଥିବା ଛୁଆମାନେ ଏତେ କାମ କରିଥିବେ ହେଲା ଏଥିପାଇଁ ଏଇ ଦାୟୀ ହେଲା ଏଇ ଦାୟୀ ଆଉ ନେକ୍ସଟ ହଉଛି ମୋର ଲଭ୍ ଲଭ୍ ମ୍ୟାରେଜ୍ ଦାୟୀ ହେଲା ମତେ ସବୁବେଳେ ଲାଗିକି ସମସ୍ତଙ୍କର ଏମିତି ହିଁ ତ ମୋର କମ୍ପ୍ଲେନ୍ ଅଛି ମୋର କାଷ୍ଟ ଫାଷ୍ଟକୁ ନେଇକିନି ଆଉ କୌଣସି ପ୍ରକାର କମ୍ପ୍ଲେନ୍ କେବେ କାହାର ନ ରହୁ ସେଥିପାଇଁ ମୁଁ ମୋର ଫିଜିକାଲ୍ ଆବିଲିଟିକୁ ସବୁବେଳେ ଷ୍ଟ୍ରେଚ୍ କରିକିନି କାମ କରୁଥିଲି କିନ୍ତୁ ଏବେର ଡେଟ୍ରେ ମୁଁ କହୁଛି ମୁଁ କିଛି ହିଁ ମ୍ୟାନେଜ୍ କରୁନି ମୁଁ କ'ଣ ମ୍ୟାନେଜ୍ କରୁଛି କହିଲ ସକାଳୁ ତ ଉଠୁଛି ଡ୍ୟୁଟି ଯାଉଛି ରୋଷେଇବାସ ଘଣ୍ଟେ କରିଥିଲି ଆଉ ସେଟା କରୁନି ବାହାନା କ'ଣ ମାରିଲି ରାତିରେ ୟୁଟ୍ୟୁବ୍ ଭିଡ଼ିଓ ଏଡିଟିଂ ହେଉଛି ସକାଳୁ ଉଠିବାକୁ ଇଚ୍ଛା ହେଉନି 7:30 ସୁଦ୍ଧା ମୁଁ ବସ୍ ଧରିଦେଉଛି ଏଇଟା ବଡ଼ କଥା ମୋ ପାଇଁ ହେଲା ତ ଉପରେ ଯାଉଛି ଆଉ ମୋତେ ଆଉଟପୁଟ୍ ଅଫିସ୍ରେ ବି ଦେବାକୁ ପଡ଼େ ମୁଁ ଚେଷ୍ଟା କରେ ଅଫିସ୍ର ଆଉଟପୁଟ୍ରେ ବେଶୀ କିଛି ଗଣ୍ଡଗୋଳିଆ ନ କରିବା ପାଇଁ ଅଫିସ୍ର ଆଉଟପୁଟ୍ ପରଫେକ୍ଟ ଥାଉ ତ ସେ ଲାଇଫ୍ରେ ମୁଁ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଚାହେନି ତ ଅଫିସ୍ ଆଉଟପୁଟ୍ ସରିଲା ଆସୁଛି ରାତି 7:00 7:00 ଆସୁଛି ମୁଁ କ'ଣ ଦିନସାରା ତ ଛୁଆ କଥା କିଛି ସମ୍ଭାଳୁନି ବୋଉ ସମ୍ଭାଳୁଛନ୍ତି ସିଧା ସିଧା କଥା ଏମିତି ନୁହଁ କି ମାନେ ଯେଉଁମାନେ ଅଫିସ୍ରେ କାମ କରୁଥିବା କପଲ୍ସ ମାନେ ପିଲା ଛୁଆ ସମ୍ଭାଳନ୍ତିନି ନା ସେମିତି ନୁହଁ ଆମ ଅଫିସ୍ର ଗୋଟେ ବହୁତ ଭଲ ସୁବିଧା ଅଛି କ୍ରେଜ୍ ଫେସିଲିଟିଜ୍ ଅଛି ଛୁଆଙ୍କୁ ନେଇକି ରଖିକି ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ମ୍ୟାନେଜ୍ କରୁଛନ୍ତି କିନ୍ତୁ ଏ ବାବୁ ଆମର ସେ ଦାୟିତ୍ୱ ନେବା ପାଇଁ ଇଣ୍ଟରେଷ୍ଟେଡ୍ ନଥିଲେ ସେ କହିଲେ ମୁଁ କିଛି କାମ କରିପାରିବିନି ମୁଁ ଡ୍ୟୁଟି କରିବି ଆଇବି ଘରକୁ ମୁଁ ଏଗୁଡ଼ା ଧନ୍ଦା କରିପାରିବିନି ତ ଏଗେନ୍ ସେ ଡିସାଇଡ୍ କଲେ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନଙ୍କର ପରିସ୍ଥିତି ଅଲଗା ମୋ ପରିସ୍ଥିତି ଅଲଗା ନାଇଁ ସେମିତି କିଛି ବି ନୁହଁ ଦେଖ ଅଫିସ୍ ଲାଇଫ୍ ସହିତ ଫ୍ୟାମିଲି ସହିତ ଚଳିବା ଗୋଟେ ବହୁତ କଷ୍ଟକର ପାଠ ଏଇଟା ସମସ୍ତେ ଫିଲ୍ କରନ୍ତି କିଛି ମାତ୍ରାରେ ଆମେ ବି ଫିଲ୍ କରୁଛୁ କାରଣ ଫ୍ୟାମିଲିରେ ଯେଉଁମାନେ ରୁହନ୍ତି ତାଙ୍କର ଏକ୍ସପେକ୍ଟେସନ୍ସ ରୁହେ ତୁମେ ଚାହେଁ ଡ୍ୟୁଟି ଯାଅ କି ନ ଯାଅ ଘରେ ରୁହ କି ନ ରୁହ ସେ ଏକ୍ସପେକ୍ଟେସନ୍ ସବୁବେଳେ ପୁରା କରିବା ମୁସ୍କିଲ ହେଇଯାଏ
ତାଙ୍କର ସୁବିଧା ଅସୁବିଧା କମ୍ଫର୍ଟକୁ ନେଇକି ଆମକୁ ଚଳିବାକୁ ପଡ଼େ। ଆଚ୍ଛା ଆମେ ଦିନସାରା ଯଦି ଡ୍ୟୁଟିରେ ଯିବୁ ଆମେ ଯେଉଁ ଆସିକି ଘରେ ଯେଉଁ 4-5 ଘଣ୍ଟା ରହିବୁ ଆମକୁ ଇଚ୍ଛା ଆମର କମ୍ଫର୍ଟ ଜୋନ୍ରେ ରହିବା ପାଇଁ ତ ବହୁତ ମୁସ୍କିଲ ହୁଏ। ଯେଉଁମାନେ ବି ଚାକିରିଆ ଥାଆନ୍ତି ଚାକିରିଆ କପଲ ସେଇଥିପାଇଁ ବେସିକାଲି ଫ୍ୟାମିଲି ସହିତ ରୁହନ୍ତିନି କାରଣ ଯେଉଁ 2-4 ଘଣ୍ଟା ସେମାନେ ଘରେ ରହିବାକୁ ଚାହାନ୍ତି କେଁ କଟର ମେଁ ମଟର ତାଙ୍କୁ ଦରକାର ନଥାଏ ତାଙ୍କ ହିସାବରେ ତାଙ୍କୁ ଜିନିଷ ଦରକାର ଥାଏ ଠିକ୍ ନା ଏଇଟା ଖାଇବି ତ ଏଇଟା ଖାଇବି ହେଇଟା ଖାଇବି ତ ସେଇଟା ଖାଇବି ଏମିତି ରହିବି ତ ଏମିତି ରହିବି ଏମିତି ପିନ୍ଧିକିନି ବୁଲିବି ତ ସେମିତି ପିନ୍ଧିକି ବୁଲିବି ମାନେ ଏଇସବୁ ଷ୍ଟାଇଲ୍ ନଥାଏ ତ ଏଇସବୁ ଜିନିଷର ଆଡଜଷ୍ଟମେଣ୍ଟ ହଁ ଆମେ ବୋଧହୁଏ କରୁଛନ୍ତି ଆମେ କରୁଛନ୍ତି। ଆଚ୍ଛା ଆଉ ଗୋଟେ ରେଗୁଲାର ବେସିସ୍ର ତମକୁ ଗୋଟେ ମାନେ ସପୋର୍ଟ କରିବାକୁ ପଡ଼ିବ ଫ୍ୟାମିଲିକୁ ଯେମିତିକି ଯେହେତୁ ଘରେ ସମସ୍ତେ ରହୁଛନ୍ତି ଆପଣମାନେ ଜାଣିଛନ୍ତି ମୋ ଘରେ ରୋଷେଇଆ କେହି ନାହାନ୍ତି ଠିକ୍ ନା ତ ବୋଉ ଆମର ଦିନସାରା କାମଧନ୍ଦା କରିକି ପିଲା ପଛରେ ଧାଇଁ ଦୌଡ଼ିକି ରୁହନ୍ତି ତ ମୁଁ ଚେଷ୍ଟା କରେ ଯେ ହଁ ମୁଁ ରାତିରେ ଆସିଲି ତ ମୁଁ ରୋଷେଇବାସ କରିକି ତାଙ୍କୁ ଯୋଗେଇବି ସେଇଟା ମୋ କାମ ଥାଏ ବାକି ରହିଲା ବାସନ କୁସନ ମଜା ଆଉ ଘର ଦ୍ୱାର ସଫା ସେ ଜିନିଷ ସେଇଟା ଇଏ କରିବା କଥା କି ୟାଙ୍କ ପାଇଁ ମୁଁ ରଖିଛି ମେଡ୍ ଇଏ ତ କେବେ ଜୀବନରେ କରିପାରିଲେନି ହେଲା ଏବେ ମେଡ୍ ଆମର ତାଙ୍କ ପାଇଁ ୟାଙ୍କର କିଛି କାମ ନାହିଁ ଇଏ ଚା ପିବେ ଆଉ ଯୋଉଠି ପାରିବେ କପ୍ ହେଡ୍ ପକେଇଦେବେ ଏତେ ଚାକିରିଆ କପଲ ଅଛନ୍ତି ନା ସବୁଠୁ ବିନ୍ଦାସରେ ଯଦି କିଏ ବଞ୍ଚୁଛି କେମିତି ମୁଁ କହୁଛି ସକାଳ 7:30 ବେଳକୁ ବୋଉ ରୋଷେଇ କରିକି ଟିଫିନ୍ ର ପ୍ୟାକିଂ କରିକି ସାର୍ଙ୍କୁ ଦେଇ ଦେଉଛନ୍ତି ଫୋନ୍ରେ ଖାଇଦବ ହେଲା ମାନେ ତମେ ଭାବ କେତେଟା ଚାକିରି ଅଛନ୍ତି ଯେଉଁଥିରେ ମାମାନେ ରୋଷେଇବାସ କରିକି ଟିଫିନ୍ ଧରେଇକି ଯାଉଛନ୍ତି ଯେଉଁମାନେ ଘରେ ଚାକିରି କରୁନାହାନ୍ତି ମାନେ ବାହାରେ ଚାକିରି କରୁଛନ୍ତି ଠିକ୍ ଅଛି ଏ ନେଲେ ବାବୁ ଆମର ପୁରା ଛୋଟ ଛୁଆଙ୍କ ଭଳିଆ ଟିଫିନ୍ ଧରିକି ଗଲେ ବସରେ ବସି ପଡ଼ିଲେ ଡ୍ୟୁଟି କରିଦେଲେ ଡ୍ୟୁଟିରୁ ଆଇଲେ ମୁଁ କହୁଛି ଗୋଟେ କାମ ଯେଉଁଥିରେ କି ରେଗୁଲାର ସାର୍ ମାନେ ପୁରା ଦଉଛନ୍ତି ପୁରା କଣ କହନ୍ତି ତାକୁ 100% ଡେଡିକେସନ ଦେଉଛନ୍ତି ସେଟା ହେଉଛି ସାର୍ଙ୍କର ବସ୍ ଆସିକି ପହଞ୍ଚେ ମୋଠୁ 15 ପୂର୍ବରୁ ଆଉ 15 ସେ ସେଠି ଠିଆ ହେଇକି ମୋର ଅପେକ୍ଷା କରିଥାନ୍ତି ଯେ ମୁଁ ଆସିବି ହେଲା ଆଉ ସେଇଟା ମତେ ବହୁତ ଭଲ ଲାଗିଲା ସେ 15 ସେ ତାପରେ ଆସନ୍ତି ତାପରେ ଆସିଲା ପରେ ତାଙ୍କର ଆଉ କିଛି କାମ ନାହିଁ ମୁଁ କହୁଛି ଦେଖ ସାର୍ ଏଇ ମୋବାଇଲ ଧରିକି ଆସିଲେ କହିଲେ ଆଜିଠୁ ତତେ ମୁଁ ସାହାଯ୍ୟ କରିବି ୟୁଟ୍ୟୁବରେ ହେଲା କିଛି ନ କରିପାରିଲା ନାହିଁ ୟୁଟ୍ୟୁବରେ ତତେ ଡେଲି 5 ର ଭିଡିଓ ଦେବି ସାର୍ ମତେ ଦଉଛନ୍ତି ଡେଲି 5 ର ଭିଡିଓ ଆଜିକୁ ମାସେ ହେଲାଣି ଏ ମୋବାଇଲ ଆସିଛି ମାସେ ନାହିଁ 20 ଦିନ ହଁ 20 ହେଲାଣି ଏ ମୋବାଇଲ ଆସିଛି ଡେଲି ମତେ 5 ର ଭିଡିଓ ସାର୍ ଦଉଛନ୍ତି ହେଲା ଦଉଛନ୍ତି ତୁ ନେଉନୁ ଆଉ ହେଲା ତାପରେ ନେକ୍ସଟ ଜିନିଷ କଣ କରୁଛନ୍ତି କହିଲ ହେଇଗଲା ହେଇଗଲା ମ୍ୟାନେଜ ବହୁତ ହେଇଗଲା ଚଲ ନେକ୍ସଟ କ୍ୱେଶ୍ଚନ ତ ଆମେ ଆମେ ଗୋ ୱିଥ୍ ଦ ଫ୍ଲୋ ରେ ଅଛୁ ଆକ୍ଚୁଆଲି ଆମେ କିଛି ମ୍ୟାନେଜ କରୁନୁ ଯେତେବେଳେ ମୁଁ ମ୍ୟାନେଜ କରିବା ପାଇଁ ସବୁବେଳେ ଚାହିଁଥିଲି ନା ଏଟା ମ୍ୟାନେଜ ହେଇଯାଉ ସେଟା ମ୍ୟାନେଜ ହେଇଯାଉ ସେଟା ମ୍ୟାନେଜ ହେଇଯାଉ ମୁଁ ବହୁତ ନିଜକୁ ହିଁ କଷ୍ଟ ଦଉଥିଲି ଏକ୍ଜାକ୍ଟଲି ମୁଁ ସେଇଟା ମୋର ପଲିସି କଣ ଥିଲା କହିଲୁ ଯଦି ତତେ ଦୁନିଆ ସେଟ୍ ହେଲା ତୁ ସେଟ୍ ହେଲି ଯା ସେ ଦୁନିଆ ହିସାବରେ ଚାଲୁ ସେ ମୋ କଥା ଦେଖୁନଥିଲି ମୁଁ କେତେ କଷ୍ଟରେ ଅଛି ମତେ କୋଉଟା ଅଧିକା ପରିଶ୍ରମ ପଡୁଛି ଆକ୍ଚୁଆଲି ଆମ ଭିତରେ କିଛି କମ୍ୟୁନିକେସନ ହେଇନଥିଲା ଆମେ ଝଗଡ଼ା ହେଇଯିବ କି ଏ Q&A ଭିଡିଓ ପାଇଁ ତୁ ତୁ ଫ୍ଲୋ କୁଆଡେ ଯାଉଛୁ ମୁଁ କିଛି ବୁଝିପାରୁନି କଣ ଏଟା କଟ୍ ଇଟ୍ ଛାଡ଼ ନେକ୍ସଟ ସାଙ୍ଗମାନେ ଏମିତି କମେଣ୍ଟ ଆଉ କରନ୍ତୁନି ଏରା ଭିତରକୁ ପଶିଲେ ଦୁନିଆ କଥା ବାହାରିବ ରବି ପଞ୍ଚଦିଆ ସରି ଯଦି ମୁଁ ଭୁଲ ଆପଣଙ୍କର ନାଁଟାକୁ ପଢ଼ୁଥିବି ରବି ପଞ୍ଚଡିଆ ମ୍ୟାମ୍ ଆପକି ବ୍ଲଗ୍ ମୁଝେ ବହୁତ ଅଚ୍ଛା ଲଗତା ହେ ଆପକି ବ୍ଲଗ୍ କି ଷ୍ଟାଇଲ୍ ଅଚ୍ଛା ହେ ଆଇ ଲାଇକ୍ ୟୋର୍ ଜବ୍ କଣ୍ଟିନ୍ୟୁ ଥ୍ୟାଙ୍କ ୟୁ ସୋ ମଚ୍ ନେକ୍ସଟ ପଚାରିଛନ୍ତି ରୀତା ଦାସ ହ୍ୟାଲୋ ଦିଦି ଆଇ ଆମ୍ ୟୋର୍ ବିଗ୍ ଫ୍ୟାନ୍ ସରି ଆଇ ଆମ୍ ୟୋର୍ ବିଗେଷ୍ଟ ଫ୍ୟାନ୍ ୟୁ ଆର୍ ଅଲରାଉଣ୍ଡର ମାମା ଇଜ୍ ସୋ କ୍ୟୁଟ୍ ଲଭ୍ ଫ୍ରମ୍ କେନ୍ଦ୍ରାପଡ଼ା ୱା ଛେନା ଝିଲି ସରି ନୟାଗଡ଼ର ଛେନା ଝିଲି ନା କେନ୍ଦ୍ରାପଡ଼ାର କ'ଣ ରସାବଳି ବୋଧେ ମତେ କମେଣ୍ଟରେ ଜଣେଇବେ ହେଲା ଥ୍ୟାଙ୍କ ୟୁ ସୋ ମଚ୍ ଚିନ୍ମୟ ସେନାପତି ଚିନ୍ମୟ ନାଁରେ ବହୁତ ଜଣ ଆମକୁ କମେଣ୍ଟ କରୁଛନ୍ତି ନା ଦିଦି ମାମା ଇଜ୍ ସୋ କ୍ୟୁଟ୍ ଥ୍ୟାଙ୍କ ୟୁ ସୋ ମଚ୍ ତାପରେ ଶୁଭଶ୍ରୀ ବେହେରା ସବୁଠୁ ପ୍ରଥମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତାପରେ କେମିତି ଅଛନ୍ତି ଆପଣ ଆଣ୍ଡ ମାମା ସୁନ୍ଦରୀ ବହୁତ ଭଲରେ ଅଛୁ ମୁଁ ବୁଝିପାରୁନି ଆପଣ କେମିତି ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ବ୍ଲଗ୍ ଅଫିସ୍ ଘର କାମ ହାଓ ସତରେ ଆପଣ ଗୋଟେ ଷ୍ଟ୍ରଙ୍ଗ ୱମେନ୍ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି ପୂର୍ବେ ଆପଣ ଏତେ ଗୋରା ଦେଖାଯାଉନଥିଲେ ବଟ୍ ଏବେ ଲାଗୁଛନ୍ତି ଆଣ୍ଡ ସୁନ୍ଦର ବି କ'ଣ ଏ ସିକ୍ରେଟ୍ର ରାଜ ପ୍ଲିଜ୍ ସେୟାର କରନ୍ତୁ ଦାଟ୍ସ ଅଲ୍ ଖୁସିରେ ରୁହନ୍ତୁ
ମ୍ୟାନେଜ୍ ବିଷୟରେ ଏତେ ଲମ୍ବା ଚଉଡ଼ା ଷ୍ଟୋରି ଶୁଣେଇଲି ହେଲା, ମ୍ୟାନେଜ୍ କେମିତିଆ ହେଉଛି ଆପଣ ସେଇଥିରୁ ଅନ୍ଦାଜା ଲଗାନ୍ତୁ ହେଲା। ନେକ୍ସଟ ଯେଉଁ କ୍ୱେଶ୍ଚିନ୍ଟା ହେଉଛି, ମୁଁ ଆଗରୁ ଗୋରା ଦେଖାଯାଉନଥିଲି ଏବେ ଗୋରା ଦେଖାହେଉଛି, ତ ଏଥିରେ ମୋର କିଛି ହାଲତ ନାହିଁ, ମାନେ ସରି ମୋର କିଛି ଏଥିରେ ରୋଲ୍ ନାହିଁ, ରୋଲ୍ ନାହିଁ, ରୋଲ୍ ହେଉଛି ମୋର କ୍ୟାମେରାର ଭୁଲ କହୁଛୁ କ୍ୟାମ୍ ବଦଳି ଯାଇନି। କଥା ହେଉଛି ସେ ଯୋଉ ଟାଇମରେ ଭିଡିଓ ଷ୍ଟାର୍ଟ ହେଇଥିଲା ମାମା ଫିଡିଙ୍ଗରେ ଥିଲା, ଠିକ ଅଛି, ଏବେ ସେ ଯେତେବେଳେ ଫିଡିଙ୍ଗରେ ଥାନ୍ତି ଛୋଟ ପିଲାମାନେ ମା ମାନେ ଟିକେ କୁଶ୍ଚିତରୁ କୁଶ୍ଚିତ ଦେଖାଯାନ୍ତି। କ'ଣ ମାନେ ମୁଁ କହିବାର ଅର୍ଥ ହେଉଛି କି ଓବିୟସଲି ଗୋଟେ ମା ସବୁବେଳେ ନିଜର ବିୟୁଟିକୁ ପଛରେ ପକେଇକି ହିଁ ଗୋଟେ ପିଲାକୁ ଜନ୍ମ କରେ, ତାକୁ ବାଗକୁ ବଢାଏ ନା। ବଡ ବଡ କଥାରେ କହିଦଉଛି, ମତେ ବହୁତ ଖରାପ ଲାଗୁଛି। ତ ଏବେ ସୁନ୍ଦର କଣ ଦେଖାଯାଉଛି ମୁଁ ବି ଜାଣିନି, କାଚ ରିଙ୍ଗ ଲାଇଟ, କାଚ ରିଙ୍ଗ ଲାଇଟ ର କମାଲ, କାଚ ମାର୍କା ଦେଖାଯାଉଛି ନା କଣ ହେଲା। ଚାଲ ଠର୍କି ଲଭ ଷ୍ଟୋରିର ନେକ୍ସଟ ପାର୍ଟ କେବେ ଆଣିବ ଦି, ମୁଁ ବହୁତ ୱେଟ୍ କରିଛି ତା ପାଇଁ। ଲଭ ଫ୍ରମ ରାୟଗଡ଼ା ଆଜି ଅଲରେଡି କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ପାଇଁ ଯେତିକି ସମୟ ଦେଲୁ ଲଭ ଷ୍ଟୋରି ରାଉଣ୍ଡ ବି ହେଇଯାଇଥାନ୍ତା, କିନ୍ତୁ ଆସିବ, ଜଲ୍ଦି ଆସିବ। ମୁଁ ଲଭ ଷ୍ଟୋରିର ପାର୍ଟ ପାଇଁ ଟିକେ ଆକ୍ଚୁଆଲି ମେଣ୍ଟାଲି ରେଡି ନଥିଲି, ମୋତେ ଲାଗୁନଥିଲା କି ମୁଁ ସବୁକିଛି ସେୟାର କରିପାରିବି। ସାଙ୍ଗମାନେ ମୁଁ ଆପଣମାନଙ୍କୁ କେବେ ହେଲେ ବି କହିବିନି ମୋ ଲଭ ଷ୍ଟୋରି ପାର୍ଟ ପୁରା ପେଟେଲ୍ ଅଫ୍ ରୋଜେସ୍, ମାନେ ପୁରା ହାପି ଏଣ୍ଡିଂ, ହାପି ମ୍ୟାରେଜ୍, ହାପି ଏଭ୍ରିଥିଙ୍ଗ ହାପି। ଆମର ଲାଷ୍ଟ ପାର୍ଟ ହେଉଛି ବହୁତ ହି ଘଟିଆ, କାରଣ ଷ୍ଟାର୍ଟିଂରୁ ଆପଣ ଯେପର୍ଯ୍ୟନ୍ତ ଯାକେ ଶୁଣିଲେ ଆମର କିଛି ନଥିଲା, ଗୋଟେ କମିଟମେଣ୍ଟସ୍ ନଥିଲା ଆମ ଦୁଇ ଜଣଙ୍କ ଭିତରେ, ଆମର କିଛି ପ୍ରମିସ୍ ନଥିଲା, ଆମେ ଦୁଇ ଜଣ ପରସ୍ପରକୁ ନେଇକି ଫ୍ୟୁଚର୍ ବିଲକୁଲ ବି ଭାବିନଥିଲୁ, ନା ଆମେ ପରସ୍ପରକୁ କିଛି ପ୍ରକାର କଥା ଦେଇଥିଲୁ, ତ କିଛି ବି ନଥିଲା ସତ କହିବାକୁ ଗଲେ। ଟିକେ ବହୁତ ହଁ ମାନେ ମେଣ୍ଟାଲି ଆମେ ପରସ୍ପର ପ୍ରତି ଆଟ୍ରାକ୍ଟେଡ଼ ଥିଲୁ, କିନ୍ତୁ ତାପରେ ଯେଉଁ ସିଚୁଏସନ୍ ସବୁ ହେଲା ହେଲା ଭଳିଆ ହେଲା ନା ହେଲା, ବହୁତ ଘଟିଆ ହେଇଛି। ଆପଣମାନଙ୍କୁ ସେୟାର କରିବା ପାଇଁ ବି ଡର ଲାଗୁଛି ମୋତେ, କାରଣ କେତେ ଜଣଙ୍କର ଯେ ପୋଲ୍ ଖୋଲିବ ତା ଭିତରେ କିଛି ଜଣା ନାହିଁ, ଦେଖିବା କ'ଣ ହେଉଛି ହେଲା। ଦୀପ୍ତିମୟୀ ପ୍ରଧାନ, ହାଇ ଦି, ଆଇ ଏମ୍ ୟୋର୍ ବିଗ୍ ଫ୍ୟାନ୍, ଲଭ୍ ଫ୍ରମ୍ ରେଢ଼ାଖୋଲ। ରେଢ଼ାଖୋଲ ସାର୍, ରେଢ଼ାଖୋଲରୁ, ଥ୍ୟାଙ୍କ ୟୁ ସୋ ମଚ୍, ମୋ ଘର ପାଖ ଲୋକ। କପିଲ ଲାକ୍ରା ଫ୍ରମ୍ ରାଉରକେଲା, ରାଉରକେଲା ତମ ଘର ପାଖ ଲୋକ, ହାଇ କପିଲ। ଚିକିସ୍ ଫ୍ୟାମିଲି ଲାଇଫ୍ ଷ୍ଟାଇଲ, ୱାଓ। ହାଇ ରେଶ୍ମା, ବହୁତ ଭଲ ଲାଗେ ତମ ବ୍ଲଗ୍ ସେ, ପୁଣି ଅଫିସ ସହିତ ମେଣ୍ଟେନ୍ କରିବା ପାଇଁ ଯାଜପୁର ରୋଡ଼ରେ ମୋ ଘର, ଏଇଠି ବି ମୋ ଶାଶୁ ଘର, ତମ ସହିତ ମିଟ୍ କରିବାକୁ ବହୁତ ଇଚ୍ଛା। ମୁଁ ବି ଜଣେ ୟୁଟ୍ୟୁବର, ଏବେ ଏବେ ଷ୍ଟାର୍ଟ ହେଇଛି ମୋ ଚ୍ୟାନେଲ, କେବେ ଦେଖା ହେଲେ ଭଲ ଲାଗନ୍ତା। ସିଓର ଦେଖା ହବ, ଯେବେ ନା ଯେବେ ହେଲେ ତ ନିହାତି ଦେଖା ହବ, ଆପଣ ତ ଏଇଠି ହିଁ ରହୁଛନ୍ତି, ତ କେବେ ନା କେବେ ମାର୍କେଟ ଫାର୍କେଟ ଗଲାବେଳକୁ କେଉଁଠି ନା କେଉଁଠି ଦେଖା ହେଇଯିବ, କିନ୍ତୁ କିଛି ଗୋଟେ ପ୍ଲାନିଂ କରିକି ଯେଉଁ ଦେଖା କରନ୍ତି ସମସ୍ତେ, ମିଟ୍ଅପ୍ କରନ୍ତି ନା, ମୋତେ ଲାଗୁନି ମୁଁ ସେମିତି କେଉଁ ଜାଗାରେ ପହଞ୍ଚିଛି ଯେ ଏବେ ମୁଁ ମିଟ୍ଅପ୍ କରେଇ ପାରିବି। ଆଉ ନେକ୍ସଟ ଜିନିଷ ହେଉଛି କି ମିଟ୍ଅପ୍ଟା ଟିକେ ବଡ଼ ନାଣ୍ଡ ହେଇଯାଉଛି ବୋଧେ, ହଁ ନା ଆମେ ସେ ଜାଗାରେ ପହଞ୍ଚିନୁ, ନିହାତି ଦେଖିନୁ, ଦେଖା ହବ ଆଉ। ହଁ, ଅଲ୍ ଦ ବେଷ୍ଟ ତମ ନୂଆ ଚ୍ୟାନେଲ ପାଇଁ, ଏଠି ରେଗୁଲାରିଟି ମେଣ୍ଟେନ୍ କରିବା ବହୁତ ଜରୁରୀ, ମୁଁ ଆଶା କରୁଛି ଆପଣମାନେ ଆଗକୁ 4-5 ବର୍ଷ ପର୍ଯ୍ୟନ୍ତ ମାନେ ରେଗୁଲାରିଟି ଆଟଲିଷ୍ଟ ମେଣ୍ଟେନ୍ କରିପାରିବେ। ସୋନିତା ସାହୁ, ଆପଣ ଏତେ ସବୁ ୱାର୍କ ମ୍ୟାନେଜ୍ କରୁଛନ୍ତି, ଆପଣଙ୍କୁ କେବେ ରାଗ ଲାଗିଲେ ଆପଣ କେମିତି ରାଗକୁ କଣ୍ଟ୍ରୋଲ କରନ୍ତି? ଲଟ୍ସ ଅଫ୍ ଲଭ୍ ଫ୍ରମ୍ ପୁରୀ। ଗୁଡ୍ କ୍ୱେଶ୍ଚନ୍, ମୁଁ ଏ କ୍ୱେଶ୍ଚନ୍କୁ ଅପେକ୍ଷା କରିକି ରହିଥିଲି, ମୋତେ 2-3 ଜଣ ଏଇ କ୍ୱେଶ୍ଚନ୍ ପଚାରିଛନ୍ତି ଯେ ସବୁକିଛି ମ୍ୟାନେଜ୍ କେମିତି ହେଉଛି, ମ୍ୟାନେଜ୍କୁ ନେଇକି ଆଜି ବଢ଼ିଆ ଘଟଣାଟେ ଆପଣମାନଙ୍କ ସହିତ ସେୟାର କଲେ, ଆପଣମାନେ ମୁଁ ଆଇ ହୋପ୍ ଏନ୍ଜୟ କରିଥିଲେ। ଏବେ ରାଗକୁ ନେଇକି ଗୋଟେ ମସ୍ତ ଘଟଣା କହୁଛି, ଶୁଣନ୍ତୁ। ରାଗ କେବେ କଣ୍ଟ୍ରୋଲ କରିବେ, ଯେଉଁଦିନ ଆପଣ ରାଗ କଣ୍ଟ୍ରୋଲ କରିବେ, ରାଗକୁ ପାଳିବେ, ରାଗ ବଡ଼ ହେଇଯିବ। ବୁଝିପାରିଲା ନା, ବୁଝିପାରିଲାନି, ଝଗଡ଼ାକୁ ପାଳିବ, ଝଗଡ଼ା ଆଗକୁ ଯାଇ ବଡ଼ ହେଇଯିବ ହେଲା। ମୁଁ ରାଗକୁ କଣ୍ଟ୍ରୋଲ କରୁଥିଲି ଯେତେବେଳେ ମୁଁ ମ୍ୟାରେଜ୍ର 1.5-2 ବର୍ଷ ପର୍ଯ୍ୟନ୍ତ ବହୁତ ରାଗ ଲାଗେ, କାହା କଥାରେ ମୁଁ ରାଗିନି ବୋଲି ମାନେ ନାହିଁ। ଆମ ଝିଅମାନଙ୍କୁ ଦେବ ଏକଦମ ଘର ଚେଞ୍ଜ ହେଇଯିବ, ଅଲଗା ଗୋଟେ ଘରେ ପଶେଇଦେବେ, ଆଉ ପୁଅମାନଙ୍କର ଲାଇଫ୍ ସେତେ ଚେଞ୍ଜ ହୁଏନି, କିନ୍ତୁ ଝିଅମାନଙ୍କର ଲାଇଫ୍ ମ୍ୟାରେଜ୍ ପରେ ବହୁତ ଚେଞ୍ଜ ହେଇଯାଏ। ଦେଖ, ରାଗ ତ ଫାଷ୍ଟ 2 ବର୍ଷ ଯାଏ ମୁଁ ପୁରା କଣ୍ଟ୍ରୋଲ କରିକି ରଖିଲି ହେଲା, କିଛି ଫାଇଦା ହେଲାନି, ମୋତେ ଲାଗିଲା କଣ୍ଟ୍ରୋଲ କଲେ ରାଗଟା କମିଯିବ, କିନ୍ତୁ ରାଗ କମିଲାନି। 2-4 ଥର ବାହାରିଲା, ପୁରା ଏମିତି ବାହାରିଲା, ସାର୍ଙ୍କର ପୁରା ରଙ୍ଗ ବଦଳିଗଲା, ଆମ 2 ଜଣଙ୍କର ରୂପ ବଦଳିଗଲା, ଏମିତି ହେଲୁ ଯେଉଁଟା ପ୍ରତ୍ୟେକ କପଲ୍ସ ହୁଅନ୍ତି। କହ କହ, ତମେ କୁହ ନା, ମୁଁ ରାଗକୁ ନେଇ କଥା ଶୁଣା।
ରାଗକୁ ନେଇ କ'ଣ ସବୁ ଜିନିଷ ଗୁଡାକ ମର୍ଜବ ଏକାଥରକରେ ହେଇଗଲା ପରେ ଯାହା ହୁଏ ଆଉ କେଉଁ ଜିନିଷ ପ୍ରପର୍ଲି ୱେରେ ବାଲାନ୍ସ ଯଦି ନ ହେଲା ତ ରାଗ ଲାଗେ ଆଉ କ'ଣ ସରିଲା ସାର୍ କିଛି କହିବାକୁ ଚାହୁନାହାନ୍ତି ହେଲା ଆକ୍ଚୁଆଲି ରାଗ କେବେ ପାଳିବନି ରାଗ ସବୁବେଳେ କାଢ଼ିଦେବା ରାଗକୁ କ'ଣ ପାଇଁ ଲୋକ ଭାବନ୍ତି କି ମାନେ ଗୋଟେ ଘରର ସ୍ତ୍ରୀ ରାଗ ନ କଲେ ହିଁ ଗୋଟେ ଭଲ ସ୍ତ୍ରୀ କିମ୍ବା ଘରର ବୋହୂ ରାଗ ନ କଲେ ହିଁ ଭଲ ବୋହୂ ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା ଆମେ ସମସ୍ତେ ମଣିଷ ହେଲା ସମସ୍ତଙ୍କର ଗୋଟେ ଫେଜ୍ ଆସେ ଯେତେବେଳେ କି ମଣିଷ ପୁରା କ'ଣ କହନ୍ତି ସେ ୱାର୍ଡ଼ଟା ଫ୍ରଷ୍ଟ୍ରେଟେଡ୍ ହେଇଯାଏ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଏ ସବୁ ଜିନିଷକୁ ନେଇକି ତାପରେ ନିଜର ମାନସିକ ଥକାପଣ ଶାରୀରିକ ଥକାପଣ ତାପରେ ଶରୀରରେ ସମ୍ପର୍କ ଶରୀରରେ ପରିବର୍ତ୍ତନ ବି ବହୁତ ଭୟଙ୍କର ଆସୁଥାଏ ତ ଗୁଡାଏ ଜିନିଷ ନେଇକି ପୁରା ସେ ସମୟଟା ଗୋଟେ ଟିକେ ହେକ୍ଟିକ ହେଇଯାଏ ତ ସେଥିପାଇଁ କି ଚିଡ଼ଚିଡ଼ା ଭାବନା ଗୁଡ଼ା ସେ ରାଗ ବି ଲାଗେ ସେଇଟା ପରେ ଛୋଟ ଛୋଟ ବଡ଼ କଥା ଗୁଡ଼ାକ ବି ଚିଡ଼ଚିଡ଼ା ଯାଏ ସମୟ ବଟ୍ ସମୟ ବିତିଲା ପରେ ବି ଦେଖାଯାଏ ଯେ ହଁ ଠିକ୍ ଅଛି ସେ ସମୟ ବି ସେମିତି ଟାଇପ୍ର ଠିକ୍ ଥିଲା ଏ ସମୟ ବି ତାପରେ ସାଙ୍ଗମାନେ ଯଦି ତମେ ଚିଡ଼ଚିଡ଼ା ହେଉଛ କିମ୍ବା କେହି ବି ଦେଖୁଛନ୍ତି ତାଙ୍କର ବହୁତ ଚିଡ଼ଚିଡ଼ା ହେଉଛି ଝିଅ ଚିଡ଼ଚିଡ଼ା ହେଉଛି ଏଇଟା ଆବସୋଲ୍ୟୁଟଲି ନର୍ମାଲ୍ କଥା ୟାକୁ ବହୁତ ବଡ଼ କରିବା କିଛି ଦରକାର ନାହିଁ ସମସ୍ତେ ରାଗିବେ ରାଗିବାର ଅଧିକାର ସମସ୍ତଙ୍କର ଅଛି ଏବେ ନା ଏବେ ଆମ ଘରେ ଗୋଟେ ଅଲଗା ଟାଇପ୍ର ରୁଲ୍ସ ହେଇଯାଇଛି ସେ ରୁଲ୍ସ ଆମେ ବନେଇନୁ ସେଇଟା ଅଟୋମେଟିକାଲି ଆମ ଘରେ ଭାଇବ୍ସରେ ମାନେ ପରିଣତ ହେଇଯାଇଛି ଆମେ ଏବେ ତିନି ଜଣ ଲୋକ ରହୁଛୁ ସାର୍ ମୁଁ ଆଉ ମୋ ଶାଶୁ ରହୁଛନ୍ତି ଝିଅ ମାନେ ହେଟା ମଣିଷରେ କ'ଣ ଅଛି ନା ବଡ଼ ହଉ ଟିକେ ତାପରେ ହଁ ଝିଅ ତ ମୋର ପାଞ୍ଚ ମିନିଟ୍ରେ ଦୁଇ ଥର ରାଗୁଛି ମାନେ କ'ଣ ହେଇଛି ସେ ରାଗୁଛି ତ ସେ ଯାଇକି ଖଟ ତଳେ ଶୋଇପଡ଼ୁଛି ହେଲା ତା କଥା ଛାଡ଼ି ଦିଅନ୍ତୁ ତାର ପାଣି ଫଟକା ରାଗ ହେଲା କିନ୍ତୁ ଆମ ତିନି ଜଣଙ୍କ ଭିତରେ ଯିଏ ବି ରାଗୁଛି ବା ତିନି ଜଣ ଚୁପ୍ ରହୁଛନ୍ତି ସମସ୍ତଙ୍କ ଉପରେ ଦାୟିତ୍ୱ ବହୁତ ଅଧିକା ମୋ ଉପରେ ବି ସାର୍ଙ୍କ ଉପରେ ବି ଆଉ ଇଭେନ୍ ବୋଉଙ୍କ ଉପରେ ବି ଦାୟିତ୍ୱ ବହୁତ ଅଧିକା ହେଇଯାଇଛି ତ ଯେଉଁଦିନ ସାର୍ ଚିଡ଼ିଚିଡ଼ି ମିଳିମିଳି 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 ହେଉଛନ୍ତି ଆମେ ଶାଶୁ ବୋହୂ ଏକ ହେଇଯାଉଛୁ ପଛଆଡ଼େ କମେଣ୍ଟ ମାରୁଛୁ ଚୁପ୍ ହେଇକି ରହୁଛୁ ଯେତେବେଳେ ମୁଁ ଚିଡ଼ିଚିଡ଼ି ପୁରା ନିଆଁ କରିଦେଉଛି ମୁଁ କାହା ସହିତ ବେଶୀ ଲାଗେ ନ ଲାଗେ ୟାଙ୍କୁ ପ୍ରବଳ କମେଣ୍ଟ ମାରୁଛି ହେଲା କିନ୍ତୁ ସେ ଟାଇମ୍ରେ ସମସ୍ତେ ନିଜର ପେସେନ୍ସ ରଖୁଛନ୍ତି ଆଉ ଚୁପ୍ ରହୁଛନ୍ତି ଆଉ ଯଦି ମୋ ବୋଉ ଚିଡ଼ିଚିଡ଼ି ହେଉଛନ୍ତି ସେଦିନ ଆମ ଦୁଇ ଜଣଙ୍କର ଆୱାର ଟାଇଟ୍ ହେଇଯାଉଛି ତ ଏବେ ଏ ଜିନିଷଟା ସିନା ହେଉଛି କିନ୍ତୁ ଆଗରୁ ଏ ଜିନିଷଟା ବିଲକୁଲ ବି ନଥିଲା ଷ୍ଟାର୍ଟିଂରୁ ମୋତେ ବହୁତ ରାଗ ଲାଗେ ମୁଁ ରାଗକୁ ବହୁତ କଣ୍ଟ୍ରୋଲ କରି କରି ରଖୁଥିଲି ଆଉ ଏଗେନ୍ ମୁଁ ଦେଖିଲି ରାଗ କଣ୍ଟ୍ରୋଲ କଲେ ତମେ ନିଜେ ହିଁ ଡିପ୍ରେସନ୍ର ଶିକାର ହବ ଆଉ ଝିଅମାନେ ଆଫ୍ଟର ମ୍ୟାରେଜ୍ ପୋଷ୍ଟ ମ୍ୟାରେଜ୍ ଡିପ୍ରେସନ୍ ଦେଇକି ଯାଆନ୍ତି ଯେଉଁଟାକି ହେଉଛି ନୂଆ ପରିସ୍ଥିତିରେ ନିଜକୁ ଖାପ ଖୁଆଇବା ନୂଆ ଲୋକମାନଙ୍କୁ ନିଜର କରିବାର ଗୋଟେ ପ୍ରେସର ମାନେ ସୋସାଇଟି ଗୋଟେ ବନେଇଥାଏ କି ତମର ଏଇମାନେ ହିଁ ତମ ଲୋକ ବାପ ଘରର ସମ୍ପର୍କ ସମସ୍ତଙ୍କୁ କାଟିକିନି ଆସିବା ଏସବୁ ଜିନିଷ ଗୋଟେ ଡିପ୍ରେସନ୍ର କାରଣ ହେଇଥାଏ ହେଲା ତାପରେ କିଏ କ'ଣ କହିଦେଲା କିଏ କ'ଣ ଇଏ କରିଦେଲା ବହୁତ କିଛି ଜିନିଷ ଆସେ ସେଇଟା ଗୋଟେ ଡିପ୍ରେସନ୍ ଚାଲେ ଏଗେନ୍ ହେଉଛି ଯେତେବେଳେ ତମେ ପୋଷ୍ଟ ପାର୍ଟମ୍ ଡିପ୍ରେସନ୍ ଗୋଟେ ଅଛି ତାକୁ ବି ନେଇକିନି ଆପଣ ଯଦି ଦେଖିବେ ବଡ଼ ବଡ଼ ଲୋକମାନେ ବହୁତ କିଛି କହିଛନ୍ତି ଆପଣ ନିଜେ ଦେଖିବେ ଜାଣିପାରିବେ ଆଫ୍ଟର ବେବି ଗୋଟେ ପୋଷ୍ଟ ପାର୍ଟମ୍ ଡିପ୍ରେସନ୍ସ ଆସେ ଆଉ ଯେତେବେଳେ ପୋଷ୍ଟ ପାର୍ଟମ୍ ଡିପ୍ରେସନ୍ ଆସିବ ନା ମଣିଷଟା ଏମିତି ହେଇଯିବ ଯେତେ ଖରାପ ଜିନିଷ କେବଳ ତାକୁ ସେଇ ଜିନିଷ ହିଁ ଦେଖାଯିବ କେବେ ଭଲ ଜିନିଷ ଗୁଡ଼ା ଗୋଟେ ପଏଣ୍ଟରେ ବି ଦେଖାଯିବନି ଯଦି ଦଶଟା ଖରାପ ଜିନିଷ ଅଛି ଆଉ ଗୋଟିଏ ବି ଭଲ ଜିନିଷ ଅଛି ସେ ଗୋଟେ ଭଲ ଜିନିଷଟା କୁଆଡ଼େ ନେଗ୍ଲେଜିବୁଲ୍ ହେଇକି ପଳେଇବ ତମେ ନିଜେ ବି ଜାଣିପାରିବନି ସେଇ ଟାଇମ୍ରେ ନା ନିଜକୁ ନିଜେ ତମେ ବୁଝେଇବ ଟ୍ରେଣ୍ଡ କରିବ କାରଣ ମାଇଣ୍ଡ ଆଉ ଆମର ବଡି ହେଉଛି ଏମିତିଆ ତମେ ଯେଉଁ ହରମୋନ୍କୁ ରିଲିଜ୍ କରିବାକୁ ଚାହିଁବ ଇଣ୍ଟରେଷ୍ଟ ନେବ ସେଇଟା ଆହୁରି ରିଲିଜ୍ ହେଇଚାଲିବ ଏକ ତ ହେଉଛି କି ଯେତେ ଡିପ୍ରେସନ୍ ହେଉଛୁ କିମ୍ବା ହସୁଛନ୍ତି ତୁ ମୋତେ କେବେ ଡିପ୍ରେସନ୍ ଦେଖିଛୁ କି ତମୁ ଡିପ୍ରେସନ୍ ରେ ଦେଖିନି କିନ୍ତୁ ଦୁଃଖରେ ଦେଖିଛି ନା ମୋତେ ଦୁଃଖରେ କେବେ ଦେଖିଛୁ ଦୁଃଖୀ ଦେଖିଛି କିନ୍ତୁ ଡିପ୍ରେସନ୍ ରେ ଦେଖିନି କିନ୍ତୁ ତମେ ମୋତେ ଡିପ୍ରେସନ୍ ରେ ଦେଖିଛ ହେଲା ଡିପ୍ରେସନ୍ ମୋତେ ଡଲ ଡଲ ଦେଖିଛ ଡଲ ନାହିଁ ଡିପ୍ରେସନ୍ ଦେଖିଛ ତମେ ଜାଣିଛୁ ତମେ ମୋତେ ଡିପ୍ରେସନ୍ ଦେଖିଛ ଆଇ ଡୋଣ୍ଟ ଥିଙ୍କ୍ ଏ ବିଷୟରେ ଲୁଚେଇବା କିଛି ଜରୁରୀ ଏଇଟା ମାନେ ଗୋଟେ ଗୋଟେ ବହୁତ ବଡ଼ ଜିନିଷ ତମକୁ କାଉନସିଲିଂର ଦରକାର ପଡ଼ିବ ଯଦି ତମେ ମାନେ ସେମିତି ଗୋଟେ ପୋଜିସନ୍ରେ ପହଞ୍ଚି ଯାଇଛ ଏହା ବିଷୟରେ ସେୟାର କର କଥା ହୁଅ ତମେ ଚାହିଁବ ଯଦି ଡକ୍ଟର କନସଲ୍ଟ କରିପାରିବ ଏଇଟା ବହୁତ ଆବସୋଲ୍ୟୁଟଲି ନର୍ମାଲ କଥା ହେଲା ଏ ବିଷୟରେ କପିବାନି ତ ମୁଁ ଭାବୁଛି ଆଜିର ବ୍ଲଗ୍ ବି ବହୁତ ବୋଧେ ଲମ୍ବା ହେଇଯାଇଛି ଆମେ ରଖିଦେବା କି ବ୍ଲଗ୍କୁ ଏଇଠି ଲାଗୁଛି ଏଣ୍ଡ କରିଦେଉଛି ମୁଁ ବ୍ଲଗ୍କୁ ଏଇଠି ସାଙ୍ଗମାନେ ମୋତେ ଲାଗୁଛି ଭଲ ଭଲ କ୍ୱେଶ୍ଚିନ୍ର ଆମେ ଆନ୍ସର୍ ଦେଲେ ଆହୁରି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ବାକି ରହିଛି ମୁଁ ନିଜେ ଜାଣିନି ଯେ ଆପଣମାନଙ୍କୁ କେମିତି ଆନ୍ସର୍ କରିବି ସବୁ କ୍ୱେଶ୍ଚିନ୍ର
ବହୁତ ଲୋକଙ୍କର କ୍ୱେଶ୍ଚିନ୍ ରହିଯାଇଛି, ବହୁତ ପୁରୁଣା ପୁରୁଣା ସବସ୍କ୍ରାଇବର ମାନଙ୍କର କ୍ୱେଶ୍ଚିନ୍ ରହିଯାଇଛି ସାଙ୍ଗମାନେ, ଆମ ଭେରି ସରି ମୁଁ ଆନ୍ସର କରିପାରୁନି। ତ ବାଏ ସାଙ୍ଗମାନେ, ଟାଇମ୍ ହେଇଗଲାଣି 12:15। ଗୁଡ୍ ନାଇଟ୍, ବାଏ, ଦେଖା ହବ ନୂଆ ବ୍ଲଗ୍ରେ। ବାଏ, ଗୁଡ୍ ନାଇଟ୍।